ଜୟଗୁରୁ। ପରମବ୍ରହ୍ମ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଆଲୋଚନା। ଶ୍ରୀଯୁକ୍ତ ଚଟ୍ଟୋପାଧ୍ୟାୟ ଦା ପଚାରୁଛନ୍ତି, ପରମାତ୍ମା ଓ ଜୀବାତ୍ମା ମଧ୍ୟରେ ପାର୍ଥକ୍ୟ କ'ଣ? ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ପରମାତ୍ମା ହେଉଛି ସେଇ ଜିନିଷ ଯାହାର ଉପରେ ଯାବତୀୟ ଜୀବାତ୍ମା ଦଣ୍ଡାୟମାନ ହୋଇ ରହିଥାନ୍ତି। ପରମାତ୍ମା ଯେପରି ସମୁଦ୍ର, ଆଉ ଜୀବାତ୍ମା ମାନେ ଯେପରି ତା'ର ବିଭିନ୍ନ ପ୍ରକାରର ତରଙ୍ଗ। ସମୁଦ୍ରର ହିଁ ତରଙ୍ଗ। ଜୀବାତ୍ମା ମାନେ ବିଙ୍ଗ ୱିଥ୍ କମ୍ପ୍ଲେକ୍ସ ପ୍ରବୃତ୍ତି ସମନ୍ୱିତ ସତ୍ତା। ପରମାତ୍ମାଙ୍କ ଭିତରେ କୌଣସି ବିକାର ନାହିଁ। ମଣିଷ ଯେତେବେଳେ ପ୍ରବୃତ୍ତି ଗୁଡ଼ିକର ସତ୍ତା ପୋଷଣୀ ବିନିଯୋଗରେ ସିଦ୍ଧ ହୁଏ, ପ୍ରବୃତ୍ତି ଗୁଡ଼ିକ ଯେତେବେଳେ ତାକୁ ବିକାର ବିକ୍ଷୁବ୍ଧ କରିପାରେ ନା, ସେତେବେଳେ ତା'ର ଜୀବନ ଗତି ପରମ ସ୍ୱାଚ୍ଛନ୍ଦ୍ୟ ଲାଭ କରେ। ଏହିପରି ଚଳଣି ଭିତର ଦେଇ ହିଁ ହୁଏ ପରମାତ୍ମାର ଉପଲବ୍ଧି। ଜୟ ଗୁରୁ।